ଗତ 15 ଡିସେମ୍ବର 2020ରେ ଗୋଟେ ରିଲାଏବଲ ଇନପୁଟର ବେସିସ୍ରେ ଗୋଟେ ଜଏଣ୍ଟ ଟିମ୍ ଅଫ୍ ଏସ୍ଓଜି ଆଣ୍ଡ ଡିଭିଏଫ୍ କନ୍ଧମାଲ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ପାଇଁ ଯାଇଥିଲା ଗୋଛାପଡ଼ା ପିଏସ୍ ଲିମିଟ୍ସରେ। 17 ତାରିଖ ଦିନ ସନ୍ଧ୍ୟାରେ ଯେତେବେଳେ ଟିମ୍ ସେଇଠି ସର୍ଚ୍ଚ ଅପରେସନ୍ କରୁଥିଲା, ସେହି ସମୟରେ ଟିମ୍ ଉପରେ ହେଭି ଆଣ୍ଡ ଇଣ୍ଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଟିମ୍ କଭର ନେଲା ଆଉ ମାଓବାଦୀମାନଙ୍କୁ ସରେଣ୍ଡର କରିବା ପାଇଁ ଅପିଲ କଲା, ପରନ୍ତୁ ସେମାନେ ପୋଲିସ ଟିମ୍ର କଥା ନ ଶୁଣିକି ସେ ଫାୟାରିଂକୁ କଣ୍ଟିନ୍ୟୁ କଲେ। ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ପୋଲିସ ପାର୍ଟି ଫାୟାର ଓପେନ୍ କଲା ଆଣ୍ଡ ସେ ଏରିଆରେ ଘଞ୍ଚ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍ର ବେନିଫିଟ୍ ନେଇକି ତା କିଛି ସମୟ ପରେ ମାଓବାଦୀମାନେ ସେ ଏରିଆରୁ ଏସ୍କେପ୍ କରିକି ପଳାଇଗଲେ। ଯେତେବେଳେ ସେ ଏରିଆରେ ପୁଣି ଟିମ୍ ସର୍ଚିଂ କଣ୍ଡକ୍ଟ କଲା, ସେହି ସର୍ଚିଂରେ ଟିମ୍କୁ 2ଟା କଣ୍ଟ୍ରି ମେଡ୍ ୱେପନ୍, ଗୋଟେ ରେଡ଼ିଓ, କିଛି କ୍ଲୋଥ୍ସ, ରାସନ, ମେଡିସିନ୍ସ ଇତ୍ୟାଦି ଜିନିଷ ଟିମ୍ ଜବତ କରିଛି। କମ୍ବିଂ କଣ୍ଟିନ୍ୟୁ ଅଛି। ଆମେ ଯାହା ଅନୁମାନ କରୁଛୁ, ଏଇଟା 8 to 10 ମାଓବାଦୀ ସେ ଏରିଆରେ ଥିଲେ ଆଣ୍ଡ ଆମର ଅନୁମାନ ଅନୁସାରେ ସେମାନେ ଓଡ଼ିଶା ଷ୍ଟେଟ୍ କମିଟିର KKBN ଡିଭିଜନ୍ର ମାଓବାଦୀମାନେ ଥିଲେ। ଇମ୍ପୋର୍ଟାଣ୍ଟ ଲିଡ଼ର ଆମେ ବର୍ତ୍ତମାନ ଯାହା ଅନୁମାନ କରୁଛୁ, 10ରୁ ବୋଲିକି ଗୋଟେ ଇମ୍ପୋର୍ଟାଣ୍ଟ ଲିଡ଼ର ଥିଲା। ସେଇଟା ଏବେ ବର୍ତ୍ତମାନ କାଲକୁଲେସନ୍ ହେଉଛି, କନଫର୍ମ ହେଲା ପରେ ଇଣ୍ଟିମେଟ୍ କରାଯିବ। ଆଜ୍ଞା ଆଜ୍ଞା ହଁ, ଗ୍ରେନେଡ୍ ଲବିଙ୍ଗ ହେଇଛି ଟିମ୍ ଉପରେ, ପରନ୍ତୁ ଆମର ଫର୍ଚୁନେଟଲି ଆମର କୌଣସି ପିଲାକୁ କିଛି ପ୍ରକାରର ଇଞ୍ଜୁରି ହେଇନି। ଗୋଟେ ମିଲିସିଆକୁ ଆମେ ଆଜି ସକାଳେ ଡିଟେନ୍ କରିଛୁ, ତାଙ୍କର ରୋଲ୍କୁ ଆମେ ଏକ୍ଜାମିନ୍ କରିବୁ ଆଣ୍ଡ ଆଜ୍ ପର୍ ଦ ରୋଲ୍ ଅଫ୍ ଦ ମିଲିସିଆ ଇନ୍ ଦ ଇନ୍ସିଡେଣ୍ଟ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ। ସେ ହିସାବରେ ଆମର କମ୍ବିଂ ହେଉଛି, କଣ୍ଟିନ୍ୟୁସ୍ କମ୍ବିଂ ହେଉଛି। ବର୍ତ୍ତମାନ ଆପଣ ଜିଲ୍ଲାରେ ତାଙ୍କର ସଂଗଠନ ୱିକ୍ ହେଉଛି ବିକଜ୍ ଅଫ୍ ଦ ସକ୍ସେସ୍ ଅଫ୍ ଦ ସିକ୍ୟୁରିଟି ଫୋର୍ସେସ୍ ଆଣ୍ଡ ପ୍ରଶାସନ ତରଫରୁ ଯାହା ଡେଭଲପମେଣ୍ଟ ହେଉଛି ଆଣ୍ଡ ଲୋକ ବି ଧୀରେ ଧୀରେ ତାଙ୍କ ପ୍ରତି ମାନେ ତାଙ୍କର ସପୋର୍ଟ ନାହିଁ, ସେଥିପାଇଁ ଇଏ ପ୍ଲାଟଫର୍ମକୁ ଆଡ୍ରେସ୍ କରିକି ମୁଁ ମାଓବାଦୀମାନଙ୍କୁ ପୁଣି ଅପିଲ୍ କରିବି। ଆଜ୍ ପର୍ ଦ କଲ୍ ଅଫ୍ ଆର୍ ଅନରେବଲ୍ CM ଆଣ୍ଡ ଅନରେବଲ୍ DGP ସାର୍, ସେମାନେ ହିଂସାକୁ ତ୍ୟାଗ କରିକି ପୁଣି ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ ଚେଷ୍ଟା କରନ୍ତୁ।